କଥା ଓ କଥାରେ ନିଜ କଥା କହୁଥାଏ, ମୋ ଭିତରେ ମୋ ଛୋଟ ଗାଁଟିଏ ଥାଏ। ଶ୍ରୋତାବନ୍ଧୁ, ମୋ ନାଁ ରତିକାନ୍ତ କାମିଳା। କାହାଣୀ ଶୁଣାଏ 90.8 FM ରେଡିଓ ସ୍ମାଇଲରେ ଶୁଣୁଛନ୍ତି ବୟସର କୃଷ୍ଣଚୂଡ଼ା ୱିଥ୍ ରତିକାନ୍ତ କାମିଳା। କାହାଣୀ ଯେଉଁଥିରେ ମିଶିବେ ନିଜ ନିଜକୁ। ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଲେଖିକା କମଳା ଶତପଥୀଙ୍କ ଲିଖିତ କାହାଣୀ ଡେଲି ପାସେଞ୍ଜର। ପୁରୀ ତାଳଚେର ପାସେଞ୍ଜର ଟ୍ରେନରେ ସବୁଦିନ ପରିଥିଲା ଅସମ୍ଭବ ଭିଡ଼। ସୋରିଷ ପକାଇବାକୁ ବି ଜାଗା ନାହିଁ। ଡେଲି ପାସେଞ୍ଜରଙ୍କ ହୋହା ଯୁକ୍ତିତର୍କ ତାସ୍ ମାଡ଼ରେ କମ୍ପି ଉଠୁଛି ପୁରା ଡବାଟା। ବାଟ ପାଖରେ ଜମା ହୋଇଛନ୍ତି ବୁଢ଼ାରୁ ଟୋକା ପର୍ଯ୍ୟନ୍ତ ପଞ୍ଜେ ପାସେଞ୍ଜର। କେହି ବି ଭିତରକୁ ଯାଇପାରୁନାହାନ୍ତି। ଏତିକି ବେଳେ ବୃଦ୍ଧା ଜଣଙ୍କ ଛୋଟିଆ ବ୍ୟାଗଟିକୁ କାନ୍ଧରେ ଜାକି ଚେଷ୍ଟା କଲେ ଭିତରକୁ ପଶିଯିବାକୁ। ମାତ୍ର ସମ୍ଭବ ନଥିଲା। ଯେତେ ଚେଷ୍ଟା କଲେ ବି କେହି ତାଙ୍କୁ ଭିତରକୁ ପଶିବାକୁ ଦେଲେ ନାହିଁ। ବହୁତ ଅନୁରୋଧ କଲେ, ନେହୁରା ହେଲେ, ମାତ୍ର ସେ ଭିଡ଼ ଭିତରେ କିଏ ବା କାହିଁକି ତାଙ୍କ କଥା ଶୁଣିବାକୁ ଯିବ? ଯୁବକଟିଏ ବାଟ ଓଗାଳି ଲଟକି ରହିଥିଲା। ତା ପାଖକୁ ଯାଇ ବୃଦ୍ଧ ଜଣଙ୍କ ଅଳି କଲା ପରି କହିଲେ, ପୁଅ, ଟିକେ ଭିତରକୁ ଯିବାକୁ ଦିଅ। ହସି ଉଠିଲା ଯୁବକଟି ଆଉ କହିଲା, ମାଉସୀ, ଦେଖୁଛ ତ ମାଙ୍କଡ଼ଙ୍କ ପରି ଲଟକି ସେତେବେଳକୁ ହିଁ ରହିଛି ମୁଁ। ଆଉ ସେଥିକୁ ପଶି ପୁଣି ତୁମେ କହୁଛ ଘୁଞ୍ଚିବାକୁ? କୁଆଡ଼େ ଘୁଞ୍ଚିଯିବି? ଟ୍ରେନ ଛାଡ଼ିବାର ସମୟ ହୋଇଯାଇଛି। ବାରମ୍ବାର ହୁଇସେଲ ମାରି ଚାଲିଛି। କୋଉ ମୁହୂର୍ତ୍ତରେ ଛାଡ଼ିଦେବ? ତା ପୂର୍ବରୁ ଡବା ଭିତରେ ପଶିଯିବାକୁ ଶେଷ ଚେଷ୍ଟା କରିବାକୁ ହେବ। ତାଙ୍କର ଯିବାର ଜରୁରୀ ଅଛି, ନହେଲେ ଅବା ସେ ଫେରି ଯାଇଥାନ୍ତେ। ଆଉ ଥରେ ଗୁହାରି କଲେ, ପୁଅ, ଟିକିଏ ଦୟା କର ଏଇ ବୁଢ଼ୀ ଲୋକକୁ। ଟ୍ରେନ ଛାଡ଼ିଦେବ, ମୋତେ ଟିକେ ଭିତରକୁ ଛାଡ଼। ଉଚ୍ଚ ସ୍ୱରରେ ହସି ଉଠି ଯୁବକଟି କହିଲା, ପାଗଳ ହେଲ କି ମାଉସୀ? ଏ ଭିଡ଼ ଦେଖିଲା ପରେ ବି ୟା ଭିତରକୁ ପଶିବାର ସାହସ କରୁଛ? ଆରେ ମାଉସୀ, ୟା ଭିତରେ ପରା ପବନ ଯିବାକୁ ବାଟ ନାହିଁ। ଆଉ ତୁମ ଭଳିଆ ମଣିଷଟେ କେମିତି ପଶିବ? ଯାଅ ଯାଅ, ପର ଟ୍ରେନରେ ଆସିବ। ପୁଅ, ମୋତେ ଯେମିତି ହଉ 11ଟା ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିବାକୁ ପଡ଼ିବ। ପର ଟ୍ରେନରେ ଗଲେ ଡେରି ହେଇଯିବ ମୋତେ। ମୋ ଉପରେ ଟିକେ ଦୟା କର, ମୋତେ ଭିତରକୁ ଯିବାକୁ ଦିଅ। ମାଉସୀ, ଭିତରକୁ ଛାଡ଼ିଦେଲେ କ'ଣ ହେଇଯିବ? କ'ଣ ତୁମେ ଠିଆ ଠିଆ ହୋଇ ଏତେଗୁଡ଼ା ବାଟ ଯାଇପାରିବ? ବୃଦ୍ଧାଙ୍କ ସ୍ୱରରେ ଆହୁରି ବିକଳପଣ। ପୁଅ ପାଇଁ ମୋତେ ଯେମିତି ହେଉ ଯିବାକୁ ପଡ଼ିବ ବାବା। ସାଂଘାତିକ ବେମାର ସେ। 12:30 ବେଳେ ତାକୁ ହାଇଦ୍ରାବାଦ ନେଇଯିବେ। ତା ପୂର୍ବରୁ ମୁଁ ତାକୁ ଆଖି ପୁରାଇ ଥରେ ଦେଖିବାକୁ ଚାହେଁ। କେଜାଣି ଆଉ କେବେ ତାକୁ ଦେଖିବି? କହୁ କହୁ କଇଁ କଇଁ କାନ୍ଦି ପକେଇଲେ ସେ। ଯୁବକର ହୃଦୟରେ ସାମାନ୍ୟ କରୁଣା ଭାବ ଜାଗ୍ରତ ହେଲା। ଟିକିଏ ପାଖେଇ ଗଲା ସେ। ପଶିଗଲେ ବୃଦ୍ଧା ଜଣକ ଠେଲିପେଲି ହୋଇ। ମାତ୍ର ଆଗକୁ ଯିବାର ସବୁ ବାଟ ବନ୍ଦ। ସେ ଅଣନିଶ୍ୱାସିଆ ଭିଡ଼ ଭିତରେ ଆଉ ପାଦେ ବି ଆଗେଇବାକୁ ସମ୍ଭବ ନଥିଲା। ଠେଲା ପେଲା ଦଳା ଚକଟାରେ ମୁଣ୍ଡ ବୁଲେଇ ଦେଲା। ତଥାପି ଜାକିଜୁକି ଜଣକୁ ଠିଆ ହେବାର ଚେଷ୍ଟା କରି ଚାଲିଲେ।
ସେପାଖ ସିଟ୍ ମାନଙ୍କରେ ତିନି ତିନିଆ ପ୍ୟାସେଞ୍ଜର ମାନଙ୍କର ତାସ୍ ମାଡ଼ ଚାଲିଛି। ଛକା ଚୌକାର ପାଟିରେ କମ୍ପି ଉଠୁଛି ପୁରା ଡବା। ନିଜ ନିଜ ଭିତରେ ସେମାନେ ମସଗୁଲ। କାହିଁ ଦେଖିବାକୁ ଯିବେ ଅନ୍ୟର ସୁବିଧା ଆଉ ଅସୁବିଧା? କିଏ ମଲାଗଲା ଅବା ଅଣନିଶ୍ୱାସୀ ହୋଇ ଚେତା ହରାଇଲା ଭିଡ଼ ଭିତରେ। ସେଥିକୁ ତାଙ୍କର ସାମାନ୍ୟ ବି ଚିନ୍ତା କରିବାକୁ ନାହିଁ। ଖେଳରେ ସାମାନ୍ୟ ଅସୁବିଧା ବି ସେମାନଙ୍କ ପାଇଁ ଅସହ୍ୟ। ତେଣୁ କେହି ବେଶୀ ଖୋଲାମେଲାରେ ବସିଥିଲେ ବି ଅନ୍ୟ କେହି ତାଙ୍କ ପାଖରେ ବସିଯିବାର ସାହସ ବି କରିପାରୁନାହିଁ। ଗୋଡ଼ ହାତ ମେଲାଇ ଏମିତି ବସିଛନ୍ତି ସତେ ଯେମିତି ସରକାର ଏଇ ଟ୍ରେନଟି ଖାସ୍ ତାଙ୍କରି ଯିବା ଆସିବା ପାଇଁ ହିଁ ଚଳାଉଛନ୍ତି। ତାଙ୍କ ସୁବିଧା ଅସୁବିଧାରେ ଖିଆଲ କରିବା ସରକାରଙ୍କ ସାଥେ ସାଥେ ସମଗ୍ର ଜନତାର ବି ପରମ କର୍ତ୍ତବ୍ୟ। ଦରଜା ପାଖରେ ବୃଦ୍ଧା ଆଉ ଯୁବକର କଥା ନିଶ୍ଚୟ ସେମାନଙ୍କର କାନରେ ପଡ଼ିଥିବ। ହେଲେ ସେଥିକୁ କାନ ଦେବାର ଆବଶ୍ୟକତା ସେମାନେ ଆଦୌ ମନେ କରୁନଥିଲେ। ଆଖପାଖରେ କିଛି ଲୋକ ଅବଶ୍ୟ ଅନୁଚ୍ଚ ସ୍ୱରରେ ବୃଦ୍ଧାଙ୍କ ବସିବା ପାଇଁ ସିଟ୍ ବାହାର କରିବା କଥା କହୁଥିଲେ। କିନ୍ତୁ ତାହା ଏତେ ଅସ୍ପଷ୍ଟ ଥିଲା ଯେ ପାଟିରୁ ବାହାରୁ ବାହାରୁ ସେମାନଙ୍କ କାନ ଭିତରେ ହିଁ ଅଦୃଶ୍ୟ ହୋଇଯାଉଥିଲା। ବସିବା ଲୋକଙ୍କ ଭିତରୁ ଜଣେ ଦି ଜଣ ମୁଣ୍ଡ ଉଠାଇ ବୃଦ୍ଧାଙ୍କ ଉପରକୁ ଦୃଷ୍ଟି ଫିଙ୍ଗିଥିଲେ ନିଜ ଖେଳ ମଝିରେ। କିନ୍ତୁ ସେ ନଜର ତାଙ୍କ ପ୍ରତି ନଥିଲା କୌଣସି ଶ୍ରଦ୍ଧା କି ଦୟାର ଭାବନା। ବରଂ ଏ ଡବା ଭିତରକୁ ପଶି ଆସି ସେ ଯେ ସବୁଠାରୁ ବଡ଼ ଭୁଲ କାମଟିଏ କରି ପକେଇଛନ୍ତି ତାହା ଜଣାଇ ଦେବାର ହୋଇଥିଲା ଗୋଟିଏ ପ୍ରୟାସ ମାତ୍ର। ଗରମ ସାଙ୍ଗକୁ ଭିଡ଼ର ପ୍ରାବଲ୍ୟ ବୃଦ୍ଧାଙ୍କୁ ପ୍ରତି ମୁହୂର୍ତ୍ତରେ ଲାଗୁଥିଲା ଏଇ ସାଙ୍ଗେ ସାଙ୍ଗେ ସେ ବୋଧେ ଜ୍ଞାନ ହରେଇ ବସିବେ। ହୁଏତ ପ୍ରାଣଟା ବାହାରି ଯାଇପାରେ। ସେ ବୋଧେ ନିଜ ପୁଅକୁ ଆଉ କେବେ ବି ଦେଖିପାରିବେ ନାହିଁ। ଆଖିରୁ ତାଙ୍କର ଧାର ଧାର ଲୁହ ବାହାରି ଆସୁଥିଲା। ନିଜ କଷ୍ଟ ପାଇଁ ଯେତେ ନୁହେଁ ପୁଅର କଷ୍ଟ ଯନ୍ତ୍ରଣାକୁ ମନେ ପକାଇ ସେତେ। ଏତିକି ବେଳେ ଦରଜା ପାଖରେ ପୁଣି ସାମାନ୍ୟ ହୋ ହାଲା ଶୁଭିଲା। ସମସ୍ତଙ୍କ ନଜର ପୁଣି ଥରେ ଉଠିଗଲା ସେଇ ଆଡ଼କୁ। ତାସ୍ ଖେଳରେ ମାତିଥିବା ଡେଲି ପ୍ୟାସେଞ୍ଜରଙ୍କ ଭିତରୁ କେହି ଜଣେ ତା ସାଥୀକୁ କହିଲା, ଆରେ ଦେଖ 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 ସେପଟକୁ, ଆଖି ଧନ୍ୟ ହୋଇଯିବ। ଅବିଲମ୍ବେ ସମସ୍ତଙ୍କ ନଜର ସେପଟକୁ ଚାଲିଗଲା। ଆଖିରେ କଳା ଚଷମା ମାରି ଜିନ୍ ପ୍ୟାଣ୍ଟ ଟି ସାର୍ଟ ପରିହିତା ତରୁଣୀଟିଏ ତରତର ହୋଇ ଡେଲି ପ୍ୟାସେଞ୍ଜରଙ୍କ ସିଟ୍ ପାଖକୁ ଚାଲି ଆସିଥିଲା। ଏଇ କିଛି ସମୟ ପୂର୍ବରୁ ସୋରିଷ ପକାଇବାକୁ ଜାଗା ନଥିବା ଡବା ଭିତରେ ଅକସ୍ମାତ୍ ଏତେ ସ୍ଥାନ କେଉଁଠୁ ସୃଷ୍ଟି ହୋଇଗଲା କେଜାଣି। ଯୁବତୀ ଜଣଙ୍କ ବିନା ଝାଳନାଳ ବିନା ଠେଲାପେଲାରେ ଆରାମରେ ଆଗେଇ ଆସୁଥିଲା ସେଇ ଦିଗକୁ। ଆଉ ଚତୁର୍ଦିଗରୁ ତା ପାଇଁ ଶୁଭୁଥିଲା ସହର୍ଷ ଆମନ୍ତ୍ରଣର ସମବେତର ସ୍ୱର। ଏଇଠି ଆସନ୍ତୁ, ଏଇଠି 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 ଖାଲି ସିଟ୍ ଅଛି, ଆସନ୍ତୁ ଆସନ୍ତୁ ଆସନ୍ତୁ। ନିଜ ନିଜ କକ୍ଷ ପଥରେ ଘୂରି ବୁଲିଥିବା ଗ୍ରହ ନକ୍ଷତ୍ରଙ୍କ ମଧ୍ୟରେ ହଠାତ୍ ସୃଷ୍ଟି ହୋଇଯାଇଥିଲା ପ୍ରଚଣ୍ଡ ମାଧ୍ୟାକର୍ଷଣୀୟ ଆଲୋଡ଼ନ। ନିଜ ନିଜ ସ୍ଥାନରୁ
ସମସ୍ତେ ଏକାବେଳେ ଗୋଟିଏ ଦିଗକୁ ମୁଖାତୀତ ହୋଇ ଉଠିଥିଲେ। ଚମକ ଖେଳିଗଲା ସମସ୍ତଙ୍କ ଛାତିରେ। ଇସ୍, କି ସୁନ୍ଦର ଆଉ ସ୍ମାର୍ଟ ଝିଅଟିଏ ସତରେ। ଆଉ ତା ସହିତ ଛାତି ଭିତରୁ ବାହାରି ଆସୁଥିଲା ଅବଶୋଷର ଥଣ୍ଡା ଥଣ୍ଡା ପବନ। ଭିଡ଼ କାଟି କାଟି ସେତେବେଳକୁ ଝିଅଟି ପହଞ୍ଚି ସାରିଥିଲା ତାସ ଖେଳାଳିଙ୍କ ସିଟ୍ ପାଖରେ। ଟ୍ରେନ୍ ଛାଡ଼ିବା ସମୟ ହୋଇଯାଇଥିଲା। ସିଟି ଉପରେ ସିଟି ମାରୁଥିଲା। ପ୍ଲାଟଫର୍ମ ଉପରେ ଠିଆ ହେଇଥିବା ଆଉ କିଛି ଲୋକ ଠେଲି ହୋଇ ଉଠି ଆସିଥିଲେ ଡବା ଭିତରକୁ। ଏମିତି ଭିଡ଼ରେ ସୁନ୍ଦରୀ ଜଣେ ଠିଆ ହେଇ ରହିବ ଆଉ ପୁରୁଷ ହୋଇ ସେମାନେ ସିଟ୍ ଉପରେ ବସି ରହିବେ? ଏହା କ'ଣ ଠିକ୍ କଥା ହେବ? ଛି ଛି, ପୁରୁଷ ପଣିଆକୁ କଳଙ୍କ ଲାଗିଯିବନି କି? ବିନା କୁହାବୁଲାରେ ସମସ୍ତଙ୍କ ଶରୀରରେ ଆପଣା ଛାଏ ତତ୍କ୍ଷଣାତ୍ ସୃଷ୍ଟି ହୋଇଗଲା ଅଦ୍ଭୁତ ଚଳନଟିଏ। ସୂର୍ଯ୍ୟ ମକର ସଂକ୍ରାନ୍ତିରୁ ବିଷୁବ ସଂକ୍ରାନ୍ତିକୁ ଚଳିଗଲା ପରି ସେମାନେ ଝରକା ପାଖକୁ ଆଉ ଟିକିଏ ଟିକିଏ ଚଳିଗଲେ। କହିବା ଅନାବଶ୍ୟକ ଯେ ସିଟ୍ରେ ଜଣେ ଲୋକ ଆରାମରେ ବସିପାରିବା ଭଳି ସ୍ଥାନଟିଏ ସୃଷ୍ଟି ହୋଇଗଲା ମୁହୂର୍ତ୍ତକ ଭିତରେ। ଝିଅଟି ସବୁ ଦେଖିଥିଲେ ବି ନୀରବ ଥିଲା। ତାସ ଖେଳାଳିଙ୍କ ଭିତରୁ ନିଜକୁ ଅଧିକ ସ୍ମାର୍ଟ ମନେ କରୁଥିବା ଯୁବକ ଜଣଙ୍କ ଅତ୍ୟନ୍ତ ବିନୀତ ସ୍ୱରରେ କହି ଉଠିଲା, ଏଠି ବସି ପଡ଼ନ୍ତୁ ଆଜ୍ଞା। ଏ ଭିଡ଼ ଭିତରେ ଏତେ ବାଟ ଠିଆ ହୋଇ କେମିତି ଯିବେ? ଭିଡ଼ ସାଙ୍ଗକୁ ଗରମ ବି ତ ପ୍ରବଳ ପଡ଼ିଛି। କହିଲା ବେଳେ ତା ସ୍ୱରରୁ ଫୁଟି ଆସିଥିଲା ମହିଳାଙ୍କ ପ୍ରତି ତା ଭିତରେ ରହିଥିବା ସମସ୍ତ ଆଦରପଣ। ଧନ୍ୟବାଦ। ସ୍ମିତ ହାସ୍ୟ ସହିତ ଯୁବତୀଟି ବସି ପଡ଼ିଲା ସଙ୍ଗେ ସଙ୍ଗେ। ତା ପାଖକୁ ଲାଗିକି ବସିଥିବା 80 ଦୀପର ବୃଦ୍ଧ ଜଣଙ୍କ ନିଜକୁ ଯେତିକି ଭାଗ୍ୟମାନ ମନେ କରୁଥିଲେ ତାଠାରୁ ଅଧିକ ଈର୍ଷା କରିବାକୁ ଲାଗିଥିଲେ ଅନ୍ୟ ଯାତ୍ରୀମାନେ। ଆଉ ଥରେ ଟ୍ରେନ୍ର ସିଟି ବାଜିବା ସଙ୍ଗେ ସଙ୍ଗେ ଷ୍ଟେସନ ମାଷ୍ଟରର ଶେଷ ହୁଇସେଲ ବାଜି ଉଠିଲା। ଧଡ଼ କରି ଉଠି ପଡ଼ିଲା ଝିଅଟି ବସିବା ସ୍ଥାନରୁ ଆଉ ଡାକିଲା, ଆଇ ଆ ଠିକୁ, ଏଠି ବେଶୀ ଜାଗା ଅଛି। ଏଇ ଲୋକମାନେ ଭାରି ଭଲ। ସୁବିଧାରେ ତୁ ଭୁବନେଶ୍ୱରରେ ପହଞ୍ଚିଗଲା ପରେ ମୋତେ ଫୋନ୍ କରିଦେବୁ, ହେଲା? କହୁ କହୁ ଛୋଟିଆ ଧନ୍ୟବାଦଟିଏ ପୁଣି ସମସ୍ତଙ୍କୁ ଦେଇ ତରତର ହୋଇ ସେ ଟ୍ରେନ୍ରୁ ଓହ୍ଲେଇଗଲା। ଆଉ ସମସ୍ତେ ସବୁକିଛି ବୁଝିବା ପୂର୍ବରୁ ଜାଣିବା ପୂର୍ବରୁ ହିଁ ଟ୍ରେନ୍ଟା ଷ୍ଟେସନ ଛାଡ଼ି ସାରିଥିଲା। ପ୍ଲାଟଫର୍ମରେ ଠିଆ ହୋଇ ଯୁବତୀ ଜଣଙ୍କ ତା ଆଈକୁ ହାତ ହଲେଇ ବିଦା କରୁଥିଲା। କିଏ ତାର ଆଈ ବୋଲି ସମସ୍ତେ ଜାଣିବାକୁ ଆଗ୍ରହ କରି ଯେତେବେଳେ ସିଟ୍ ଆଡ଼କୁ ଚାହିଁଲେ ସେତେବେଳେ ତାଙ୍କ ହୋସ୍ ଉଡ଼ିଗଲା। କାରଣ ଏବେ ତାଙ୍କ ପାଖରେ ସହଯାତ୍ରୀ ହୋଇ ସେଇ ସୁନ୍ଦରୀ ଆଉ ବସିଥିଲା କିଛି ସମୟ ପୂର୍ବରୁ ଭିଡ଼ କାଟି କାଟି ଭିତରକୁ ପଶି ଆସିଥିବା ସେଇ ବୃଦ୍ଧା ଜଣଙ୍କ। ବସ୍ ଏତିକ ଥିଲା ଏ କାହାଣୀ।
श्रोता बंधु जाऊ जाऊ सेई साथी मानकर नाँ तो कहीदिए जो मानक जोगु ए कार्यक्रम आपणक पाखरे पहुँची पारुछि। साउंड डिजाइनिंग करिछंती ऑडियो इंजीनियर मेहुल गोस्वामी। कहानीटी को लेखिथिले लेखिका कमला शतपथी। श्रोता बंधु मो ना रतिकांत कामिला कहानी सुनाए 90.8 FM रेडियो स्माइल ले शुणुछंती बयसर उष्णचूड़ा ओइथ रतिकांत कामिला कहानी जोथिरे मिसिबे निज निजको।